କାହାଣୀରେ ଆସିବ ନୂଆ ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ମୋ ସିନ୍ଦୁରର ଅଧିକାର ଏପିସୋଡ 1905ର ସବୁଠାରୁ ବଡ଼ ଘଟଣା ବିଷୟରେ। ଏହି ଏପିସୋଡରେ ଭାବନା, ସସ୍ପେନ୍ସ ଓ ନୂଆ ଟ୍ୱିଷ୍ଟ ଦର୍ଶକଙ୍କୁ ଶେଷ ପର୍ଯ୍ୟନ୍ତ ବାନ୍ଧି ରଖିଛି। ଏପିସୋଡର ଆରମ୍ଭରୁ ହିଁ ପରିସ୍ଥିତି ଗମ୍ଭୀର ହୋଇଯାଏ। ଆଦିତ୍ୟଙ୍କ ନିଷ୍ପତ୍ତିକୁ ନେଇ ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ ଉଠେ। ମିଷ୍ଟର ଦାସଙ୍କ ପରିବାରରେ ଚାଲିଥିବା ଆଲୋଚନା ଘଟଣାକୁ ଆହୁରି ରୋଚକ କରିଦିଏ। ଅନ୍ୟପଟେ ମୁକ୍ତିଙ୍କ ଏନଗେଜମେଣ୍ଟକୁ ନେଇ ଘରେ ଖୁସିର ପରିବେଶ ଥିଲେ ମଧ୍ୟ କିଛି ଲୋକଙ୍କ ମନରେ ସନ୍ଦେହ ଏବଂ ଅଶାନ୍ତି ଦେଖାଯାଏ। ଏହି ସମୟରେ ନତାଶାଙ୍କ ଅପ୍ରତ୍ୟାଶିତ ପଦକ୍ଷେପ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦିଏ। ଅମ୍ବିକା ପରିସ୍ଥିତିକୁ ସମ୍ଭାଳିବାକୁ ଚେଷ୍ଟା କରିଥିଲେ ମଧ୍ୟ ଘଟଣାକ୍ରମ ଆହୁରି ଜଟିଳ ହୋଇଯାଏ। ଏହାପରେ କାହାଣୀ ଏମିତି ଏକ ମୋଡ଼ ନିଏ, ଯେଉଁଠାରେ ପ୍ରତ୍ୟେକ ଚରିତ୍ରର ଆସଲ ଉଦ୍ଦେଶ୍ୟ ଧୀରେ ଧୀରେ ସାମ୍ନାକୁ ଆସିବା ଆରମ୍ଭ କରେ। କିଏ ସତ କହୁଛି, କିଏ କାହାକୁ ଲୁଚାଇ କିଛି ବଡ଼ ଯୋଜନା କରୁଛି, ଏହି ପ୍ରଶ୍ନ ଦର୍ଶକଙ୍କ ମନରେ ଉତ୍ସୁକତା ବଢ଼ାଇ ଦିଏ। ଶେଷ ଦୃଶ୍ୟରେ ଯେଉଁ ଘଟଣା ଘଟେ, ତାହା ଆସନ୍ତା ଏପିସୋଡକୁ ଆହୁରି ରୋମାଞ୍ଚକର କରିଦେଇଛି। ଏବେ ସମସ୍ତଙ୍କ ଅପେକ୍ଷା, ଆଦିତ୍ୟ ପରବର୍ତ୍ତୀ ପଦକ୍ଷେପ କ'ଣ ନେବେ? ମୁକ୍ତିଙ୍କ ଜୀବନରେ ନୂଆ ମୋଡ଼ ଆସିବ କି? ନତାଶାଙ୍କ ଯୋଜନା ସଫଳ ହେବ କି? ଏହାର ଉତ୍ତର ମିଳିବ ଆସନ୍ତା ଏପିସୋଡରେ। ଏହିପରି ପ୍ରତିଦିନର ଓଡ଼ିଆ ସିରିୟଲ ଅପଡେଟ୍ ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ ମତାମତ କମେଣ୍ଟରେ ଜଣାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଅନ୍ କରନ୍ତୁ। ଧନ୍ୟବାଦ।